ଜୟ ଜଗନ୍ନାଥ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ବଡ଼ବିରୁହାଁ ଜିପି ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ଝିଅ ମୋନାଲିସା, ଓଡ଼ିଶା ଡ୍ରାଇଭର ମହାସଂଘର ପଞ୍ଚୁ ପାଣ୍ଡବ ଦାଦା ଓ ସମସ୍ତ ଡ୍ରାଇଭର ଦାଦାମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ମୋର ଏହି ବାର୍ତ୍ତା ଆଣିବାର ମୁଖ୍ୟ ବିଷୟ, କେନ୍ଦ୍ର ସରକାର ଏକ ନୂଆ ଯୋଜନା ଦେଇଛନ୍ତି। ଡ୍ରାଇଭର ଦୁର୍ଘଟଣା କରିଥିବା ଲୋକକୁ ସଙ୍ଗେ ସଙ୍ଗେ ନିଜେ ମେଡ଼ିକାଲ ନେବେ ଓ ସେ ଯଦି ସେହି ସ୍ଥାନରୁ ପଳାଇଯାଏ, 10 ବର୍ଷ ଜେଲ ଦଣ୍ଡ। ରକ୍ଷକ ଯଦି ଭକ୍ଷକ ସାଜିବେ, ଆଉ ନ୍ୟାୟ ମାଗିବା କାହାକୁ? ଜଣେ ଡ୍ରାଇଭର କେବେ ବି ଜାଣିଶୁଣି ଗୋଟିଏ ପିମ୍ପୁଡ଼ି ଉପରେ ଗାଡ଼ି ଚଢ଼େଇବା ପାଇଁ ଚାହିଁନଥାଏ, ହେଲେ ନିଜ ଜୀବନକୁ ବାଜି ଲଗାଇ ଦେଇଥାଏ ଅନ୍ୟ ଜଣକୁ ରକ୍ଷା କରିବା ପାଇଁ। ଏ ସରକାର କି ନିୟମ ବାହାର କଲେ କୁହନ୍ତୁ? ସରକାର, ଆପଣ ରାସ୍ତାରେ ଚାଲି ଚାଲି ଗଲାବେଳେ କେତୋଟି ପିମ୍ପୁଡ଼ି ଉପରେ ଚଢ଼ିଛନ୍ତି? ତାଙ୍କର କ'ଣ ଜୀବନ ନାହିଁ ନା ସେ କଥା କହିପାରୁନାହାନ୍ତି ବୋଲି ତାଙ୍କ ଜୀବନ ନେବେ? ସେଥିପାଇଁ କି ନିୟମ ବାହାର କରିଛନ୍ତି ସରକାର, ଜବାବ ଦିଅନ୍ତୁ। ଆପଣ ମଧ୍ୟ ଠିକ୍ ସେହିପରି ମୋର ଏଇ ଡ୍ରାଇଭର ଦାଦାମାନଙ୍କ ପାଇଁ ନିୟମ ବାହାର କରିଛନ୍ତି। ସେ ଏହି ନିୟମ ମାନି ଚଳିବେ କିପରି? ଗୋଟିଏ ଦିନ ଗାଡ଼ି ନ ଚଳିଲେ ଯେଉଁଠି ମୋ ଦାଦାଙ୍କ ଘରେ ଚୁଲି ଜଳେ ନାହିଁ, ସେ ଯଦି 10 ବର୍ଷ ଜେଲ୍ ଯିବେ, ତାଙ୍କ ପରିବାରକୁ କିଏ ଚଳେଇବ କୁହନ୍ତୁ? ଆପଣ ତାଙ୍କ ପରିବାର ଦାୟିତ୍ୱ ନେବେ ତ? ଦ୍ୱିତୀୟ କଥା, ଯାହାକୁ ଦୁର୍ଘଟଣା କରିବେ ତାକୁ ମେଡ଼ିକାଲ ନେଇ ଭଲ କରିବା କଥା। ଡ୍ରାଇଭରଙ୍କୁ ବିନା ଦୋଷରେ ଯେଉଁଠି ପଶୁ ଭଳି ପିଟା ଯାଉଛି, ସେ ଯେତେବେଳେ ଅଜାଣତରେ ଦୁର୍ଘଟଣା ହୋଇସାରିବା ପରେ ଯଦି ସେ ସେହି ସ୍ଥାନରେ ଉପସ୍ଥିତ ରହିବେ, ମଣିଷ ତାଙ୍କୁ ଜୀବନରୁ ମାରିବା ପାଇଁ ପଛଘୁଞ୍ଚା ଦେବେ ନାହିଁ। କୁହନ୍ତୁ, ଜଣେ ଡ୍ରାଇଭର ଯଦି ତାର ଜୀବନକୁ ମରଣ ମୁହଁରୁ ନ ବଞ୍ଚେଇ ସେ ଆପଣଙ୍କ କଥାରେ ଯଦି ଚାଲିବ, ତା ଜୀବନ ରହିବ ତ? ଆପଣ ମଇ ଦେଖାଇ ଯେଉଁ ଯୋଜନା କରୁଛନ୍ତି, ମୋର ଏଇ ଦାଦାମାନେ ସୁଜି ଖାଇ ସବୁ ବୁଝିଗଲେଣି। ମୋର ଡ୍ରାଇଭର ଦାଦାମାନେ ଯଦି ଗାଡ଼ି ନ ଚଳେଇବେ, ଆପଣଙ୍କ ଗାଦି କିପରି ରହିବ? ଖାଦ୍ୟପେୟ କେଉଁଠୁ କେମିତି ଆଣିବେ? ଖାଲି ଆପଣ ନୁହେଁ, ଲକ୍ଷ ଲକ୍ଷ ନିରୀହ ପରିବାର ଏଥିରେ ବଳି ପଡ଼ୁଛନ୍ତି। ପିଲାମାନେ ସ୍କୁଲ କଲେଜ ନ ଯାଇପାରି କେତେ କେତେ କଅଁଳ ଶିଶୁର ଭାଗ୍ୟ ଭବିଷ୍ୟତ ବାଜି ଲଗେଇବେ। ଏହାର ଜବାବ ଦିଅନ୍ତୁ ସରକାର। ଦାଦାମାନେ ଯଦି ଗାଡ଼ି ଚଳାଇବା ବନ୍ଦ କରନ୍ତି, ଆପଣ କ'ଣ କରିବେ? ମୋର ଡ୍ରାଇଭର ଦାଦାମାନେ କଦାପି ଏ ନିୟମ ବଶବର୍ତ୍ତୀ ହୋଇ ଗାଡ଼ି ଆଉ ଚଳେଇ ପାରିବେ ନାହିଁ। ବାଧ୍ୟ ହୋଇ ସମସ୍ତେ ଗାଡ଼ିରୁ ଓହ୍ଲାଇ ନିଜ ପରିବାର ସହ ମିଶି ଗାଁ ଗାଁ ବୁଲି ଭିକ୍ଷା ମାଗିବାର ପନ୍ଥା ଆପଣାଇ ନେବେ। ବା ବାରେ ସରକାର, ଦାଦାମାନଙ୍କୁ ଏହିପରି ହକ୍ ସମ୍ମାନ ଫେରାଇଲେ। ହକ୍ ବାବଦକୁ 10 ଲକ୍ଷ ଟଙ୍କା ଜୋରିମାନା ଓ ସମ୍ମାନ ବାବଦକୁ 10 ବର୍ଷ ଜେଲ ଦଣ୍ଡ। ଏପରି ହକ୍ ସମ୍ମାନ ଫେରାଇଥିବା ସରକାରଙ୍କୁ ମୁଁ ସଲାମ ନ କରି ରହିପାରୁନାହିଁ। ମୋର ଏହା କାହାକୁ ଆକ୍ଷେପ କରି କହିବା ଉଦ୍ଦେଶ୍ୟ ନୁହେଁ। ହେଲେ ନିରୀହ ଡ୍ରାଇଭର ଦାଦାମାନେ ଆପଣଙ୍କ ଏହି ନିୟମ ବଶବର୍ତ୍ତୀ ହୋଇ ନିଜ ଜୀବନକୁ ଝାସ ଦେବେ ନା ନିୟମ ନ ମାନି ଭିକ୍ଷା ଥାଳ ଧରି ବସିବେ? ଏସବୁକୁ ମୁଁ ସହ୍ୟ କରି ନପାରି କ୍ଷୁଦ୍ର ମନ୍ତବ୍ୟ ଉପସ୍ଥାପନ କଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।